ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଏକଧାରାର ଜଣେ ପ୍ଲେବ୍ୟାକ୍ ସିଙ୍ଗର, ଜଣେ ଷ୍ଟେଜ୍ କଣ୍ଠଶିଳ୍ପୀ ଏବଂ ସବୁଠାରୁ ବଡ଼ କଥା ହେଉଛି କି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର। ଆଜି ଆମେ ତାଙ୍କ ସହିତ ଖୋକା ଭାଇଙ୍କ ବିଷୟରେ କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କଥା ହେବା ଏବଂ ତାଙ୍କ ଗୀତ ମଧ୍ୟ ଶୁଣିବା। ଏବଂ ଆପଣମାନେ ଶୁଣିକି ଭାବୁଥିବେ ଖୋକା ଭାଇଙ୍କର ପୁଅ ନିହାତି ଭାବରେ ତାଙ୍କ ନାଁଟା ବି ଖୁବ୍ ସୁନ୍ଦର ହେଇଥିବ ଏବଂ ସିଏ ବି ତାଙ୍କ ଭଳି ଖୁବ୍ ସୁନ୍ଦର ଗୀତ ଗାଇପାରୁଥିବେ ନିହାତି ଭାବରେ। ସେମିତି ସେ ଗୀତ ଗାଇପାରନ୍ତି ଏବଂ ତାଙ୍କ ନାଁ ବି ଟିକେ ନିଆରା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଚିତ୍ରଭାନୁ ମହାନ୍ତି। ନମସ୍କାର। ନମସ୍କାର। କେମିତି ଅଛନ୍ତି ଭାଇ? ଭଲ ଭାଇ। ଡାକ ନାଁଟା କାବା, ଏଇଟା ବାପା ଦେଇଥିଲେ ନା ମମି ଦେଇଥିଲେ? ଚିତ୍ରଭାନୁ ମତେ ବହୁତ ମାନେ କମ ଲୋକ ଜାଣିଥିବେ। ଚିତ୍ରଭାନୁ ବହୁତ ରେୟାର ଅଛନ୍ତି ନା ଯାର। କାବାଟା ଗୋଟେ ଷ୍ଟୋରି ଅଛି। ଷ୍ଟୋରି ଅଛି? ବାପା ଦେଇଥିଲେ କି ମମି ଦେଇଥିଲେ? ବାପା ଦେଇଥିଲେ। କେମିତି କଣ? ଆମର ନଅ ପୁରୁଷର ଯେତେ ବାପାଙ୍କର ବାପା ସମସ୍ତେ ଗୋଟେ ପୁଅ, ସମସ୍ତେ ଗୋଟେ ପୁଅ, ବାପାଙ୍କର ଗୋଟେ ପୁଅ। ଆଚ୍ଛା। ତ ମୋ ବଡ଼ ଭାଇ ଅଛି, ତାପରେ ଯେତେବେଳେ ମୋର ହବାର ଥିଲା ସେତେବେଳେ ସବୁ ଭାବିଲି ଝିଅ ହେବି ବୋଲି। ଓକେ। ତ ସମସ୍ତେ ସେ ଫୋରକାଷ୍ଟ କରିଦେଇଥିଲେ ଗୋଟିଏ ତାଙ୍କର ବାପା, ସମସ୍ତେ ଗୋଟେ ପୁଅ, ସମସ୍ତେ ଗୋଟେ ପୁଅ, ବାପାଙ୍କର ଗୋଟେ ପୁଅ। ଆଚ୍ଛା। ତ ମୋ ବଡ଼ ଭାଇ ଅଛି, ତାପରେ ଯେତେବେଳେ ମୋର ହବାର ଥିଲା ସେତେବେଳେ ସବୁ ଭାବିଲି ଝିଅ ହେବି ବୋଲି। ଓକେ। ତ ସମସ୍ତେ ସେ ଫୋରକାଷ୍ଟ କରିଦେଇଥିଲେ ଗୋଟିଏ ପୁଅ ତ ପରିବାରରେ, ପୁଅ ଝିଅ ତ ହବ, ନାଁ ବି ଦେଇଦେଇଥିଲେ ସବୁ। କଣ ନାଁ ଦିଆହେଇଥିଲା? ଚନ୍ଦ୍ରକାନ୍ତା? ନାଇଁ ନାଇଁ, ମୋ ବଡ ଭଉଣୀ ନାଁ ଶ୍ରିୟା ମଧୁମତୀ, ତାପରେ ପ୍ରିୟା ସତ୍ୟବତୀ, ମୋ ନାଁ ଦିଆହେଲା ଜୟା ଯଶୋମତୀ, ସବୁ ନାଁ ବି ଦେଇଦେଇଥିଲେ। ତାପରେ ଯେତେବେଳେ ପୁଅ ହେଇଗଲି କାବା କରିଦେଲେ ସମସ୍ତଙ୍କୁ। ଚିତ୍ରଭାନୁ ଦି ଭାଇ ଭିତରେ କେତେ ବାଡିଆ ପିଟା ହଉଥିଲେ? ହୁଏ ସେ ଭାଇ ଭାଇଙ୍କ ଭିତରେ ଏମିତି ଖେଳାଖେଳି ବେଳେ ହୁଏ, କିନ୍ତୁ ଏମିତି ଆମେ ଯେତେବେଳେ ବଡ ବୟସ ହେଲା ଆମ ଭିତରେ କେବେ ସେମିତି ଡିଷ୍ଟର୍ବାନ୍ସ ହେଇନି। ବାପା ସେତେବେଳେ କାହାକୁ ସପୋର୍ଟ କରନ୍ତି? ବାପା ସମସ୍ତଙ୍କୁ ଗୋଟେ ଦୃଷ୍ଟି ଦେଖୁଥିଲେ। ଆମର ମାନେ ତା ମାନେ ଝଗଡା କଲେ ସମସ୍ତେ ମାଡ଼ ଖାଉଥିଲେ ନା? ହଁ, ଆମ ପାଞ୍ଚ ଭାଇ ଭଉଣୀ ସବୁ, ଆଉ ତେଣୁକରି ସିଏ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖୁଥିଲେ ସମସ୍ତଙ୍କୁ। ଏମିତି କହି ମୁଁ ଟିକେ ବେଶୀ ଗେଲା ଥିଲି, ମତେ ଯଦି କିଏ ଭାଇ ଭଉଣୀ ଭିତରେ ଯଦି କିଏ ବାଡ଼େଇଲା କଣ କଲା ଗାଳି ଦେଲା ସିଏ ଓଲଟି କହୁଥିଲେ କାହିଁ ତାକୁ ଗାଳି ଦେଲୁ। ତ ମୁଁ ଟିକେ ବେଶୀ ସାନ ବୋଲି ଗେଲା ଥିଲି ଟିକେ। ଫାଇଦାଟା ବି ଉଠାଉଥିଲେ? ହଁ, ଉଠିବି, ନ୍ୟାଚୁରାଲି ଉଠିବି। ଓକେ। ବାପା ଆଣ୍ଡ ମମି, ମାନେ ଆମେ ଯଦି ଦେଖିବା ଅକ୍ଷୟ ମହାନ୍ତି ଏତେ ଗୀତ ଗାଇଛନ୍ତି, ଏତେ ଭର୍ସାଟିଲିଟି ଅଛି ତାଙ୍କ ଭିତରେ, କିନ୍ତୁ ପୁଅ ଭାବରେ ସେତିକି ପହଞ୍ଚି ପାରିଲେନି ଚିତ୍ରଭାନୁ, ଏଇଟା ମନ ଭିତରେ କ୍ଷୋଭ? ନାଇଁ, କ୍ଷୋଭ କିଛି ନାହିଁ। ଶୁଣନ୍ତୁ, ଅକ୍ଷୟ ମହାନ୍ତିଙ୍କ ଭଳିଆ ହବା ପାଇଁ ଆହୁରି 100 ବର୍ଷ ଲାଗିପାରେ, ସେଭଳିଆ ଲୋକ ଥରେଟେ ଜନ୍ମ ନିଅନ୍ତି, ସେଭଳିଆ ଟ୍ୟାଲେଣ୍ଟେଡ଼। ମୁଁ କାହିଁ କହୁଛି, ମୁଁ ତାଙ୍କ ବାପା ବୋଲି ମୁଁ କହୁନି, ମୁଁ ନିଜେ ଦେଖିଛି ତାଙ୍କୁ, ମୁଁ ତାଙ୍କରି ପାଖରେ ରହିଛି, ସେ କ'ଣ ଟ୍ୟାଲେଣ୍ଟେଡ଼, କ'ଣ ଜିନିୟସ୍ କେତେ, ସେଇଟା ମୁଁ ଠିକ୍ ଜାଣିଛି। ଆଉ ତାଙ୍କ ଭଳିଆ ହବା ଆଉ ଗୋଟେ ବୋଧେ କିଏ ଭଗବାନ କାହାକୁ ଜଗନ୍ନାଥ ବୋଧେ ଆଉ କାହାକୁ ଜନ୍ମ ଦେଇପାରନ୍ତି ଆଉ ମାନେ ନୁହେଁ କି। ସେ ବି କହୁଥିଲେ କି ମୁଁ ଏମିତି ମାନେ ନାହିଁ କି ମୋ ପୁଅ ବି ମୋ ଭଳିଆ ହବ, ମୋ ଭଳିଆ ଇଏ ହବ, ସେ ବି ସମସ୍ତଙ୍କୁ କହନ୍ତି। ତ ସେ ପ୍ରେସରଟା ରୁହେ ସବୁବେଳେ ଖୋକା ଭାଇଙ୍କ ଏକ୍ସପେକ୍ଟେସନ ଲୋକଙ୍କର ସଦାବେଳେ ଥାଏ। ହଁ, ସେଇଟା ତ ନିଶ୍ଚିତ ରହିବା। ସେତେବେଳେ ବେଳେ ଖରାପ ଲାଗେ ନାଇଁ ବାପା ଯେମିତି କରିଛନ୍ତି ମୁଁ କରିପାରିବିନି? ମୁଁ ଓନଲି ଗୋଟିଏ ମୋର ଟାର୍ଗେଟ ଥିଲା, ସେ ଯେତେବେଳେ ଚାଲିଗଲେ ମୁଁ ତାଙ୍କ ନାଁଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ସେଟା ପ୍ରମିସ କରିଥିଲି। ସେ ଯେତେବେଳେ ଚାଲିଗଲେ ମୁଁ କହିଲି ଯେ ମୁଁ ତମ ନାଁଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ଯାହା ଚେଷ୍ଟା କରିବି କରିବି, ତେଣୁକରି ମୁଁ ଗୀତ ଗାଇବା ଆରମ୍ଭ କଲି। ବାପାଙ୍କ ଲାଷ୍ଟ ଷ୍ଟେଜ୍ ବେଳକୁ ପ୍ରାୟ ବୋଧେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ସେ ସମୟରେ ବି କୁହନ୍ତି ଏଇ ନୋଟଟା ଭୁଲ ଲାଗିଲା ଏମିତି। ସେ କିନ୍ତୁ ତାଙ୍କ ମୋ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା, ସେ ଗୀତ ଶୁଣିକି ସେ ସେ ମାଆକୁ ବି କହୁଥିଲେ, କହିଲେ ଆମ ପିଲାମାନଙ୍କ ଭିତରୁ ଇଏ ଗୀତ ଗାଇବ, ଆଉ କହିଲେ ତୁ ପରିଶ୍ରମ କର, ମୁଁ ଟିକେ ବହୁତ ଟିକେ ପରିଶ୍ରମ କମ କରି ବେଶୀ ଗୀତ ସେ କହିଲେ, କହିଲେ ରିଆଜ କରୁନୁ, ଆଉ ଜାଣିଛୁ ଅକ୍ଷୟ ମହାନ୍ତି ହବା ପାଇଁ ମତେ କେତେ କଷ୍ଟ କରିବାକୁ ପଡିଛି, ତୁ କଣ ଜାଣିବୁ କେତେ ପରିଶ୍ରମ କରିଛି, ନ୍ୟାଚୁରାଲି ଆଉ
କିନ୍ତୁ ଆପଣଙ୍କ ବାପା ଚାହୁଁନଥିଲେ ଆପଣ ଗୀତ ଗାଆନ୍ତୁ ବୋଲି ବା ପରିବାରର ଆଉ ଜଣେ କିଏ କଣ୍ଠଶିଳ୍ପୀ ହୁଅନ୍ତୁ ବୋଲି ଏଇଟା ମଧ୍ୟ ଚାହୁଁନଥିଲେ ନା ବିକଜ ଅଫ୍ ସେ ସମୟକୁ ଦେଖିଛନ୍ତି ସେ ଅବସ୍ଥାକୁ ଦେଖିଛନ୍ତି ସେ ଷ୍ଟ୍ରଗଲକୁ ଏବେ କଳାକାର ଗୋଟେ ହେଲେ ସିଏ ପରିବାର ଭରଣ ପୋଷଣ କରିପାରିବ ସେ ଓଡ଼ିଶାର ପ୍ରଥମ ସଙ୍ଗୀତକୁ ପେଶା କରିବା ଲୋକ ସଙ୍ଗୀତକୁ ପେଶା କରିକି ଚଳିବାର ସିଏ ବାଟ ଦେଖେଇଥିଲେ ରାସ୍ତା ଦେଖିଲେ ଏବେ ସଙ୍ଗୀତକୁ ପେଶା କରି ଆପଣ ଦେଖୁଛନ୍ତି ହଜାର ହଜାର କଳାକାର ଅଛନ୍ତି ଆଉ ଭଗବାନ କରନ୍ତୁ ସେମାନଙ୍କ ପରିବାର ଶାନ୍ତିରେ ରହୁ ଏବେ ପଇସା ଭଲ ମିଳିଲାନି କଳାକାରଙ୍କୁ ଏବେକା ଜେନେରେସନ ସେତେବେଳେ ମୁଁ ଦେଖିଛି ପଇସା ନଥିଲା ସେତେବେଳେ ଏତେ ପଇସା ନଥିଲା ସମ୍ମାନ ଦେଉଥିଲେ କଳାକାରଙ୍କୁ ଭଲ ଗୀତ ଶୁଣୁଥିଲେ କିନ୍ତୁ ପଇସା ନଥିଲା ଏବେ ଓଲଟା ହେଇଗଲାଣି ଏବେ ଦେଖନ୍ତୁ ଏବେ ଗୋଟେ ଫିତା କାଟିବାକୁ ଗଲେ ଗୋଟେ ଆର୍ଟିଷ୍ଟ ଗୋଟେ ବଡ ଷ୍ଟାର ପଇସା ନଉଛି ମୁଁ ଦେଖିଛି ଏମିତି ଡାକିଦେବେ ସେ ପଳେଇବେ ମାନେ କୋଉ ଗାଁ ଗଣ୍ଡା ଆମର ଗୋଟେ ଦୋକାନୀ ନା ଗୋଟେ ସେ ନଉଛି ଆମ ଗୋଟେ ସେ ଗୋଟେ ଆଇକନ ଥିଲେ ଗୋଟେ ନିଶ୍ଚିତ ଇଏ ଥିଲେ ମାନେ ଘରକୁ ଆସିବେ ଗୋଡ ହାତରେ ଲମ୍ବିଯିବେ ପୁରା ଆଜ୍ଞା ଆପଣ ନଗଲେ ଆମ ଗାଁ ବାଲା ବାଡେଇ ପକେଇବେ ହଜାର ହଜାର ଲୋକ ଅନେଇକି ବସିଥିବେ ଅକ୍ଷୟ ମହାନ୍ତି ଆସୁଛନ୍ତି ବୋଲି ସ୍କୁଲ ଉଦ୍ଘାଟନ ହବ କି କାହାର ଇଏ ଘର ଇଏ ପ୍ରତିଷ୍ଠା ହବ ମନ୍ଦିର କାହାର ଇଏ ହବ ତ ସିଏ କେବେ କାହାକୁ ଡିମାଣ୍ଡ କରୁନାହାନ୍ତି କି ମୁଁ ଯିବି ମତେ ଏତିକି ଯିବି କି ପ୍ରୋଗ୍ରାମରେ କେବେ ଡିମାଣ୍ଡ କରୁନାହାନ୍ତି ମୁଁ ଏତିକି ଟଙ୍କା ନହେଲେ ଯିବିନି କେବେ କରୁନାହାନ୍ତି ବରଂ ସେ ମାଗଣା ବି ଗାଇ ଦେଇ ଆସିଛନ୍ତି ସେ କେବେ ମାନେ ଏତେ ବଡ ଆର୍ଟିଷ୍ଟ ସେ କେବେ ମୁଁ ଦେଖିନି କେବେ ଭାଉ କରିବା ଗର୍ବ କରିବା ତେଣୁକରି ତ ଆଜି ପର୍ଯ୍ୟନ୍ତ ଲୋକ କେବଳ ତାଙ୍କୁ ହିଁ ଭଲ ପାଉଛନ୍ତି ଯାହା ହଉ କିନ୍ତୁ କୁହନ୍ତି ଭାରି ମୁଡି ଆଉ ଏବେ ରାଗିଥିବେ ଗାଳି ଦେବେ ତାପରେ ନିଜେ ଯାଇକି ଭୁଲି ଯାଇଥିବେ ସେ ଗାଳିଟା ଦେଖନ୍ତୁ ସେ ହଜାର ହଜାର ଅଡିଏନ୍ସ ଥିବେ ପ୍ରୋଗ୍ରାମ ଚାଲିଥିବ ହ୍ୟାଣ୍ଡସ ମାନେ ବଜାଉଥିବେ ଯଦି ଭୁଲ କରିବେ ମାନେ ସେଠି ହାରମୋନିୟମ ଧରିକି ସେଠି ପୁରା ଗାଳି ଦିଅନ୍ତି ମାଇକ୍ରୋଫୋନ୍ରେ ପୁରା ଗାଳି ଦେବେ ପୁରା ଆଚ୍ଛା ମାଇକ୍ରୋଫୋନ୍ରେ ପୁରା ଗାଳି ଦିଅନ୍ତି ମାନେ ବାଡ଼ିଆକୁ ଉଠାନ୍ତି ପୁରା ମାଡ଼ ବି ଖାଇଛନ୍ତି ଖାଏ କିନ୍ତୁ ସେ ହ୍ୟାଣ୍ଡସ ମାନେ ସେତିକି ସେମାନେ ଗୋଟେ ଗୁରୁ ବୋଲି ଭାବନ୍ତି ସବୁ ଡେଫିନେଟଲି ସେଇଟାକୁ ସେ ଗାଳିଟାକୁ ସେମାନେ ଆଶୀର୍ବାଦ ଭାବନ୍ତି ସେଇଟା ଆଉ ସେ ବି ବୁଝାନ୍ତି ପଛରେ ବି ସେ ଯେତେବେଳେ ପ୍ରୋଗ୍ରାମ ସରିବ ଦେଖ ଏଇଆ ଭୁଲ କରୁ କାହିଁକି କଲୁ ସେଇଟା ବହୁତ ମାନନ୍ତି ଗୁରୁ ମାନେ ହ୍ୟାଣ୍ଡସ ମାନେ ବହୁତ ତାଙ୍କୁ ମାନନ୍ତି ଆମ ସହିତ ପଣ୍ଡିଚେରୀରୁ ପ୍ରଫୁଲ୍ଲ ଅଛନ୍ତି ନମସ୍କାର ଜୟ ଜଗନ୍ନାଥ ଆଜ୍ଞା କଣ ପ୍ରଶ୍ନ ସାର୍ ନା ମୁଁ ଆମ ଫ୍ୟାମିଲିର ସମସ୍ତେ ଆଜ୍ଞା ଅକ୍ଷୟ ମହାନ୍ତିଙ୍କର ଗୋଟେ ବିରାଟ ବଡ ଫ୍ୟାନ୍ ତେଣୁ ମୁଁ ଆଉ ପଚାରିବାକୁ ଚାହୁଁଛି ଖୋକା ଭାଇଙ୍କର ବାହାର ରୂପ ଆମେ ଯାହା ଶୁଣିଛୁ ବା ଫଙ୍କସନ ଦେଖିଛୁ ଖୋକା ଭାଇ ଘରେ କିଭଳି ବ୍ୟବହାର କରୁଥିଲେ ଆପଣ ମାନଙ୍କ ପ୍ରତି ଏବଂ ଭାଉଜଙ୍କ ପ୍ରତି ଆଉ ଯଦି ପାରିବେ ଗୋଟେ ତାଙ୍କର ଗୋଟେ ଭଲ ଗୀତଟେ ଗାଆନ୍ତୁ ନିଶ୍ଚୟ ଆମେ ଗୀତ ଗାଇବା ପାଇଁ ଅନୁରୋଧ କରିବୁ ଯେହେତୁ ଆମେ ତାଙ୍କ ଗୀତ ବି ଶୁଣିବା ଆଉ ଭଲ ଗୀତ ମାନେ ତାଙ୍କର ଏମିତି କୌଣସି ଗୀତ ନାହିଁ ଯୋଉଟା କି ଖରାପ ହବ ବାହାର ରିଲେସନ ଘର ଭିତର ରିଲେସନ ସେ ବାପା ହିସାବରେ ବାହାରେ ଥିଲେ ବାହାରେ ପୁରା ଏକଦମ ତ ବଢିଆ ମସ୍ତ ମୌଲା ମଣିଷ ଘରେ ବିଷୟରେ ବୁଲୁଥିବା ମଣିଷ କିନ୍ତୁ ଘର ଭିତରେ ଟିଙ୍ଗା ଥିଲେ କି ନା ନା ଟିଙ୍ଗା ନା ବିଲକୁଲ ନାହିଁ କେତେବେଳେ ତାଙ୍କ ପାଖରେ ଆପଣ ବସିବେ ସମୟଟା ଜଣାପଡିବ ସେ ଏମିତି ଲୋକ ଥିଲେ ଲୋକ ତାଙ୍କ ପାଖରେ ମାନେ ସମୟ ବି ତାକୁ ଭଲ ପାଉଥିଲେ କାରଣ ସମୟଟା ଜଣାପଡ଼େନି କୋଉ କୋଉ ଷ୍ଟୋରି ପୁରୁଣା କଥା ସବୁ ମନରେ ଥିବ ମେମୋରି ତାଙ୍କର ଥିବ 50 ବର୍ଷ ତ 40 ବର୍ଷ ତଳର ସବୁ ଷ୍ଟୋରି କହୁଥିବେ ବହୁତ ଏଣ୍ଟରଟେନିଂ ମାନେ ଆମକୁ ବହୁତ ସ୍ନେହ ସେ ଦେଇଛନ୍ତି ଆଉ କେତେବେଳେ ମାଉସୀ ବି ରୋଷେଇ ବାସରେ ସାହାଯ୍ୟ କରିବେ ଏସବୁ ଦେଖିଛନ୍ତି ନା ରୋଷେଇ ଜାଣିନା ବିଲକୁଲ ଜାଣିନି ଗୀତ ଛଡା ଆଉ କଣ ସଉକ ରଖୁଥିଲେ ଅକ୍ଷୟ ମହାନ୍ତି ଗୀତ ଛଡା ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ତ ଚଳଚ୍ଚିତ୍ରର ସବୁ କ୍ଷେତ୍ର ସେ ଜାଣିଥିଲେ ସବୁ ଗୀତ ଛଡା ସେ ଲେଖାଲେଖି ତ କରନ୍ତି ଲେଖାଲେଖି ବହି ବି ପଢିଛନ୍ତି ଟାଇମ ମିଳିଲେ ମାନେ ସେ ଲେଖିବେ ଆଉ ତାଙ୍କ ନୋଭେଲ ବାହାରିଛି ଆପଣ ଜାଣିଥିବେ ବହୁତ ଷଷ୍ଠ ଷ୍ଟୋରୀ ନୋଭେଲ ସେ ସାହିତ୍ୟ ମହଲରେ ବି ସେ ଗୋଟେ ପରିଚିତ ପରିଚିତ ଆଉ
ବହୁତ ଫ୍ୟାନ୍ ତାଙ୍କ ସାହିତ୍ୟ କ୍ଷେତ୍ରରେ ବି ଅଛନ୍ତି। ଆଉ ଏବେ ଆମେ ତାଙ୍କର ଗୋଟେ ସର୍ଟ ଷ୍ଟୋରି ବହି ବି ଆମେ ଘର ଟ୍ରଷ୍ଟ ତରଫରୁ ଆମର ଗୋଟେ ବାହାର କରୁଛୁ। ସବିତା ଅଛନ୍ତି ଆମ ସହିତ ରାଉରକେଲାରୁ। ଗୁଡ ମର୍ଣ୍ଣିଂ। ଗୁଡ ମର୍ଣ୍ଣିଂ। ପ୍ରଶ୍ନ ଏଇଟା କି ମୋ ବାଙ୍କି ମୁଣ୍ଡେରୁ ଅକ୍ଷୟ ମହାନ୍ତି ସାର୍ ତାଙ୍କ ଗାଁରୁ ତ ପ୍ରାଉଡ୍ ଫିଲ୍ ହୁଏ। ତ ଯେହେତୁ ତାଙ୍କ ପୁଅ ଅଛନ୍ତି କେବେ ତ ଦେଖିନି ବଟ ସେଥିପାଇଁ କଥା ହେବାକୁ। ଆପଣ ବହୁତ ନିଜକୁ ଆଲକି ଭାବନ୍ତୁ ଯେ ଆପଣ କାବା ଭାଇଙ୍କୁ ଦେଖିନାହାନ୍ତି। ପ୍ରାୟ ପ୍ରତ୍ୟେକ ବର୍ଷ ରାଉରକେଲାରେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ ହୁଏ କାବା ଭାଇ ନିଶ୍ଚିତ ସେଠି ପ୍ରେଜେଣ୍ଟ ଥାନ୍ତି। ଆମେ ରାଇଟ୍ ନା କାବା ଭାଇ? ପ୍ରାୟ ପ୍ରତି ବର୍ଷ ଆପଣ ରାଉରକେଲାରେ ସେଠି ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି କୋକା ଭାଇଙ୍କର। ସୋ ଆପଣ ସେଇ ଭିଜିଟ୍ କରନ୍ତୁ, ସେଇଠି ଦେଖିବାକୁ ଯାଆନ୍ତୁ। ଆଉ କିଛି ପଚାରିବେ? ନମସ୍କାର, ଆପଣ କେମିତି ଅଛନ୍ତି? ଭଲ ଅଛି, ହୃଷ୍ଟପୃଷ୍ଟ ବଳିଷ୍ଠ ଅଛନ୍ତି। ଆପଣ ଆସନ୍ତି ଗାଁକୁ? ଗାଁକୁ ତ ଟିକେ ସମୟ ହୁଏନି, ତଥାପି ଆମର ଯାହା ଜମିବାଡି କଥା, ଧାନ ଫାନ କଥା, ଭାଇ ବଡ଼ ଭାଇ ସେ ସବୁ ଦାୟିତ୍ୱ ବୁଝାବୁଝି କରନ୍ତି। ହଁ ହଁ, ଯାହା ବି ହେଲେ ଗାଁ ତ ଆମର ଚାନ୍ଦଳ ବାଙ୍କି ମୁଣ୍ଡେ ସେ ଆମ ଗାଁର ନିଶ୍ଚିତ। କାବା ଭାଇ, ଆଉ ଗୋଟେ ବଡ କଥା ହେଉଛି କି ଆପଣ ବହୁତ ମିଡିଆ ଫ୍ରେଣ୍ଡଲି ନୁହଁ। ଯେତିକି ଖୋକା ଭାଇଙ୍କୁ ଲୋକ ଚିହ୍ନିଛନ୍ତି, ଲୋକଙ୍କୁ ଦେଖିଛନ୍ତି, ନା ମିତ୍ରଭାନୁ ଭାଇଙ୍କୁ ବେଶୀ ଦେଖିପାରିଲେ, ନା ଚିତ୍ରଭାନୁ ଭାଇଙ୍କୁ ଦେଖିପାରିଲେ, ନା ବାକି ଭଉଣୀମାନଙ୍କୁ ଦେଖିପାରିଲେ, ଆପଣମାନେ କେହି ମିଡିଆ ଫ୍ରେଣ୍ଡଲି ହେଲେ ନାହିଁ। ସେ ଯୋଉ କଲର ଉଠେଇ ଚାଲିବା, ନା ଆପଣଙ୍କ ପାଖରେ, ପୁଅ ଝିଅଙ୍କ ପାଖରେ, କାହା ପାଖରେ ଦେଖିବାକୁ ମିଳିଲାନି? ଏଇଟା ଶିକ୍ଷାର ଇଏ ନା ନିଜେ ସେମିତି ସବୁବେଳେ ସାଏ? ସେଟା ଭଲ ନା? ଆପଣ କଣ ମତ? ଭଲ ନା ସେଇଟା? ନାଇଁ ଭଲ, କିନ୍ତୁ କେତେବେଳେ ଲାଗିଲାନି କି ଆମେ ବି ସେଇ ଜିନିଷ ଲୋକ ବିଶ୍ୱାସ କରନ୍ତିନି। ପ୍ରଥମ କଥା, ଆପଣ ଲୋକ ମୋର ଆମେ ଯେମିତି ଚାଲିଚଳନ, ଆମେ ଯେମିତି ଲାଇଫ ଷ୍ଟାଇଲ ରହୁ, ହଠାତ୍ ଲୋକ ଆମେ ଯଦି ଚିହ୍ନିନ ତ ଜାଣିପାରିବୁ, ମାନେ ସେ ବିଶ୍ୱାସ କରନ୍ତି ଅକ୍ଷୟ ମହାନ୍ତି ପୁଅ ବୋଲି। ଆଜ୍ଞା, ଏମିତି କଣ ଅକ୍ଷୟ ମହାନ୍ତି ପୁଅ ଏମିତି ହେଇଛି ବହୁତ ଥର? ହଁ, ସେ ଇଏ ଅକ୍ଷୟ ମହାନ୍ତି ପୁଅ ତ ଆମେ ସାଧାରଣ ମଣିଷ ଭଳିଆ ରହୁ। ଆଉ ଆମକୁ ବେଶୀ ମେନ୍ ହେଲା ଗ୍ଲାମର, ଆମେ ଅକ୍ଷୟ ମହାନ୍ତି ପୁଅ ହିସାବରେ ବହୁତ ନେଇଛୁ। ସ୍କୁଲ କଲେଜରେ ଆମେ ସବୁ ନେଇଛୁ। ଆଚ୍ଛା, ଗୋଟେ ସିକ୍ରେଟ କହିଲେ ନେଇଛନ୍ତି ବୋଲି, ଫାଇଦାଟା କଣ? ଏମିତି ଗୋଟେ ଫାଇଦା ନେଇଛନ୍ତି, ଫାଇଦା ହେଇଛି ଆକ୍ଚୁଆଲି ବହୁତ ଅଛି କହିହବ। ଆଉ ଗୋଟେ ଛୋଟିଆ କଥା, ସ୍କୁଲ ବେଳ କି କଲେଜ ବେଳର ଗୋଟେ ସ୍କୁଲ ବେଳରେ ତ ଯେତେବେଳେ ତାଙ୍କ କୋରସ ହବ, ମାନେ ଆମର ଯେତେ କୋରସ ସବୁ କମ୍ପିଟିସନ ହୁଏ, ଯାଉ ଆମେ ସ୍କୁଲ ତରଫରୁ ଯାଉ, ଫାର୍ଷ୍ଟ ମତେ ଖୋଜା ହବ। ମୁଁ ଗୀତ ଗାଏ କି ନ ଗାଏ ସେ କିଛି ଜାଣିନାହାନ୍ତି, କିନ୍ତୁ ଦିଦି ମାନେ ସାର୍ ମାନେ ମତେ ଖୋଜିବେ, ଖୋଜିବେ ନିହାତି। ଅକ୍ଷୟ ମହାନ୍ତି ପୁଅ ବା ସେ କିଉଁ ଗୀତ ଜାଣିନଥିବ? ଆଚ୍ଛା, ତ ମୁଁ ଯାଇକି ବାଥରୁମ୍ ଲୁଚୁଥିବି, ଓକେ, ବେଞ୍ଚ ତଳେ ଲୁଚି ପଡୁଥିବି। ଆଚ୍ଛା, ଗୀତ ନା ଶୁଣିଲେ ମୁଁ ଡରୁଥିଲି ପୁରା। ତ ଯାହା ହଉ, ତାପରେ ସେଇ କୋରସରୁ ହିଁ ଆରମ୍ଭ ହେଲା ସଙ୍ଗୀତ, ଇଏ ଆରମ୍ଭ ହେଲା। ତାପରେ ଗୋଟେ ଏନ୍ସିସି କ୍ୟାମ୍ପରେ ଯାଇଥିଲି, କ୍ଲାସ୍ 8ରେ ପଢୁଥିଲି, ଗୋଟେ ଏନ୍ସିସି କ୍ୟାମ୍ପ ବାଲେଶ୍ୱର ଯାଇଥିଲି। ଆଉ ସେଠି ଗୋଟେ ଛୋଟିଆ ତାଙ୍କର ଯୋଉ କଲଚରାଲ ପ୍ରୋଗ୍ରାମ ଲାଷ୍ଟ ନାଇଟ୍, 10 ଦିନ ଆମେ ରହିଥିଲୁ, ଲାଷ୍ଟ କଲଚରାଲ ପ୍ରୋଗ୍ରାମ ହୁଏ ସବୁ ସ୍କୁଲର ପିଲା। ସେଠି ଗୋଟେ ଡିକ୍ଲାର ହେଇଗଲା ଯେ ଅକ୍ଷୟ ମହାନ୍ତି ପୁଅ ବି ଏଠି କ୍ୟାମ୍ପକୁ ଆସିଛି। ମତେ ଦେଖିବା ପାଇଁ ମୁଁ ଯୋଉ ରୁମ୍ ରେ ରହି ପୁରା ପଳେଇ ଆସିଲି ସବୁ, ସେ ଯୋଉ ମିଲିଟାରୀ ଆର୍ମି ମ୍ୟାନ ରୁ, ଇଭିନ ଅଣଓଡ଼ିଆ ଲୋକ ବି ଚିହ୍ନିଥିଲେ ଆର୍ମି ପର୍ସନ ଅକ୍ଷୟ ମହାନ୍ତି ନାଁ ଶୁଣିଛନ୍ତି, ସେମାନେ ପଳେଇ ଆସିଥାନ୍ତି। ତ ମତେ କୁହା ହେଲା ତୁ ଗୋଟେ ଗୀତ ଗାଇବୁ, ମୁଁ ତ ଗୀତ ଶୁଣିଲେ ମୋର ଯାହା ହଉ, ଆଉ ତାଙ୍କ କଥା ରଖିବାକୁ ପଡିବ। ମୁଁ କଲଚରାଲ ନାଇଟ୍ ଗାଇଲି, କହିଲେ ଗୋଡ ହାତ ଥରୁଥାଏ, ଫାର୍ଷ୍ଟ ପରଫର୍ମାନ୍ସ ସେଇଠି ପୁରା କ୍ଲାସ୍ 8ରେ ପଢୁଥିଲି, ସିଙ୍ଗଲ ଗାଇଲି ସେଇଟା। କୋଉ ଗୀତଟା ଗାଇଲି? ସେଇଟା ହିନ୍ଦୀ ଗୀତ ଗୋଟେ, ଚଲତେ ଚଲତେ କିଶୋର କୁମାର, ସେଇଟା ସେ ସାଙ୍ଗ ଗୋଟେ ଲେଖା ରଖିଥିଲା, ମୁଁ ଦେଲୁ, ମୁଁ ସେଇଟା ଗାଉଥିଲି ଛୋଟ, ସେଇଟା ଗାଇଲି। କଥା ଏମିତି ଜାରି ରଖିବା ଆଗକୁ ମଧ୍ୟ, କିନ୍ତୁ ପ୍ରାଣ ଲିଚି ବ୍ରେକ୍ ପରେ ଲେଟ୍ସ ଟେକ୍ ଏ ପ୍ରାଣ ଲିଚି ବ୍ରେକ୍। ସାର୍ ଦେଖୁଛନ୍ତି ଆଜି କେପି ଗୁଡିଙ୍କ ସହିତ ଅଛନ୍ତି କାବା ଭାଇ, ଯିଏକି ଚିତ୍ରଭାନୁ ମହାନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର, ଏବଂ ଏଇ ଗୀତଟିକୁ ଆପଣ ଗାଇଥିଲେ। ଆଜ୍ଞା,
ପ୍ରାୟ ବାପାଙ୍କ ସହିତ ଟୋନ୍ ମିଶିଗଲା, ଡିମାଣ୍ଡ ଥିଲା ନା ଏଇଟା ଆପଣ ଗାଇ ଗାଇ ସେମିତି ହେଇଯାଇଛି? ନା ନା ଗାଇ ଗାଇ ମୁଁ ଜାଣିପାରିନି, ମୁଁ କେବେ ଜାଣିପାରେନି। କହନ୍ତି ଲୋକ ସେ ଟିମ୍ବଟା ରହିଯାଇଛି ବୋଧେ, ସେଟା ଭଗବାନ ଦତ୍ତ, ସେଟା ବାପାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ। ଯୋଉ ଲିଗେସିଟି ଆପଣ କଣ୍ଟିନ୍ୟୁ କରୁଛନ୍ତି ଭାଇ, ଫିଲ୍ମ ଗୀତ ଆପଣ ପ୍ଲେ ବ୍ୟାକିଂ ବହୁତ କମ କରିଛନ୍ତି, ବହୁତ କମ। ଯଦି ଦେଖିବା ତାହେଲେ ମୁଁ ବହୁତ ବହୁତ ସର୍ଚ୍ଚ କରିକି ଏଇ ଗୀତଟି ପାଇଲି, ନଈ ସେପାରି କନକ ଗୁରୀର, ଆପଣଙ୍କୁ ସୁଯୋଗ ମିଳେନି? ଆଉ ଗୋଟେ ଗାଇଛି ମାଇ ଫାର୍ଷ୍ଟ ଲଭ୍ ଫିଲ୍ମରେ ବି ଗାଇଛି, ଆଜ୍ଞା ଆଜ୍ଞା ଦୁଇଟା ଗୀତ ଗାଇଛି। କଥା କ'ଣ କି ଆମେ ଆମ ପଛରେ ଏମିତି ଗୋଟେ ଷ୍ଟାମ୍ପ ଲାଗିଛି, ଆପଣ ଜାଣିଛନ୍ତି, ମାନେ ଷ୍ଟ୍ରଗଲ କରିବାକୁ ପଡ଼େ, ମାନେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପଛରେ ଯଦି ବାସ୍। ତ ମୁଁ ବି ଗୋଟେ ଥର କରିଥିଲି, ମାନେ ମୁଁ ତେଲ ମାଲିସ କରିନି, ମୁଁ ଗୋଟେ ମଜା କଥା କହୁଛି, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମୁଁ ମୋ କ୍ୟାସେଟ୍ ଶୁଣେଇଲି, ଗୀତ ବି ତାଙ୍କର ଗାଇଲି, ପ୍ରମିସ ବି କଲେ ଆରେ ବଢିଆ ଗାଉଛୁ, ତତେ ମୁଁ ଚାନ୍ସ ଦେବି, ଫିଲ୍ମରେ ଚାନ୍ସ ଦେବି, ସବୁ କଲେ, ହଁ ହା କଲେ, କହିଲା ମତେ ତ ଏଇ ଭଏସ୍ ଦରକାର ଥିଲା, ତୁ ବଢିଆ ଗାଉଛୁ, ଇଏ କରୁଛୁ ସିଏ କରୁଛୁ। ମୁଁ କହିଲା ହଉ, ମୁଁ ଖୁସି ହେଇଗଲି, ମୁଁ ଯାହା ହଉ। ତାପରେ କିଛି ଦିନ ଗଲା ପରେ ଶୁଣିଲାକୁ ମିଳିଲା କି ସେ ମ୍ୟୁଜିକ୍ ଡାଇରେକ୍ଟର ସେ ଚାରିଆଡ଼େ କହି ବୁଲୁଛି କି ଅକ୍ଷୟ ମହାନ୍ତିଙ୍କ ପୁଅ ମତେ ରିକ୍ୱେଷ୍ଟ କରୁଛି ଗୀତ ଗାଇବା ପାଇଁ। ସେଇଟାକୁ ସେ କ୍ରେଡିଟ, ତାଙ୍କ କ୍ରେଡିଟ ସେ ଭାବିଲେ, ଓକେ ସେଟା ତାଙ୍କ କ୍ରେଡିଟ, ଅକ୍ଷୟ ମହାନ୍ତିଙ୍କ ପୁଅ ମତେ ଗୀତ ଗାଇବା, ତମେ କିଏ ଅଲଗା ସିଙ୍ଗର, ତମେ କିଏ ସବୁ, ଅକ୍ଷୟ ମହାନ୍ତିଙ୍କ ପୁଅ ମତେ, ସେଇଟାକୁ ସେ କ୍ରେଡିଟ ଭାବିଲେ। ତାପରେ ମୁଁ କହିଲି ବାବା ଥାଉ, ସେତିକି ମୁଁ ଯଦି ମୁଁ ନିଜେ ଯେତେବେଳେ ଗୀତ ତିଆରି କରିବି, ମତେ ବି ବହୁତ ଅଛି, ଆଗକୁ ବି ଅଫର ଅଛି, ମୁଁ କିଛି ସେଥିରେ ଖୁସି ଅଛି। ଆଉ ମୁଁ ଯେଉଁଠି ବି ମଞ୍ଚରେ ବି ପ୍ରୋଗ୍ରାମ କରୁଛି, ମତେ ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେତିକିରେ ଖୁସି। ଆଉ ଏବେ ତ ଓଡ଼ିଆ ଗୀତ ଗାଇବା ଯା ନ ଗାଇବା ସେୟା, ଶହେଟା ଗୀତ ଆସୁଛି ଗୋଟେ ବି ହିଟ୍ ନାହିଁ, ଆଜି ହିଟ୍ ହଉଛି ମାସେ ପରେ ଲୋକ ଭୁଲି ଯାଉଛନ୍ତି, ସେ ଗୀତ କାହିଁ କଣ ଦରକାର ଗାଇବା। ଆଗରୁ ସରେଣ୍ଡର ହେଇଗଲେ, ଏବେ ଯାହା କଥା ହେବି ଓଡ଼ିଆରେ କଥା ହେବି ନା, ପ୍ରଶ୍ନ ପଚାରିଲେ କୁହନ୍ତିନି ଉତ୍ତର ଦିଅନ୍ତିନି, ଗୋଟେ ସୁଯୋଗ ପାଇଛି ଯେ ପ୍ରଶ୍ନ ପଚାରିବେ ଆଉ କାବା କହିବାକୁ ବାଧ୍ୟ ହେବେ। ଦୁଇଟା ଭାଗ ଅଛି ମୋର ପ୍ରଶ୍ନର, ପ୍ରଥମ ଭାଗଟା ହଉଛି କାବା କେବେ ଗୀତ ଗାଇବାକୁ ଷ୍ଟେଜ୍ ଉପରକୁ ଗଲା? ଓକେ ଓକେ, ସେ ତ କହିସାରିଲେଣି ଯେ ମୁଁ ବହୁତ କ୍ଲାସ୍ 8 ବେଳେ ଗଲେ, ତ କେବେ ପ୍ରଥମେ ସେ ଗୀତ ଗାଇବାକୁ ଷ୍ଟେଜ୍ ଉପରକୁ ଗଲା, ଆଉ କୋଉ ଗୀତଟା ଗାଇଥିଲା? ଆଉ ଗୋଟେ ମୋର ଅନୁରୋଧ ଅଛି, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଅଛି, ଗୋଲାପି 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 ରଙ୍ଗ ତାର ନିଶ୍ଚିତ ଭାବରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଏବଂ ଯାହା କହୁଥିଲେ ସେ ପ୍ରଥମେ କ୍ଲାସ୍ 8 ରେ ଗୀତ ଗାଇଥିଲେ ସ୍ଟେଜ୍ ଉପରେ, ହଁ ସେଇଟା ପ୍ରଥମେ ଫାଷ୍ଟ ମଞ୍ଚରେ ଗଲି, ତାପରେ ବର୍ଷେ ପରେ ବର୍ଷେ ଦୁଇ ବର୍ଷ ପରେ ବାରିପଦା ଯାଇଥିଲି ବାପାଙ୍କ ସାଙ୍ଗରେ, ସେ ଦେହ ଭଲ ନଥିଲା ବାପାଙ୍କର, ତାଙ୍କୁ ନେଇକି ଯାଇଥିଲି, ସେଠି ସେ ମତେ କହିଥିଲେ ତୁ ଗା ବୋଲି, ସେଠି ବି ଗାଇଥିଲି। ଏଇଟା ଗୋଟେ ଗୋଟେ ବହୁତ ଅଭୁଲା ସ୍ମୃତି, ବିଲକୁଲ ବିଲକୁଲ, ଗୋଟେ ଗୋଟେ ରାଧାକୃଷ୍ଣ ଗଞ୍ଜ ବାରିପଦାରେ ଥିଲେ, ସେ ବସିଥାନ୍ତି, ସେ ମତେ ଏନକରେଜ୍ କଲେ, ସେ ଗୀତ ଶୁଣିକି କହିଲେ ଘରକୁ ମତେ ପୁଅ କରି କାବା ଭାଇ ମୁଁ ଅଟକେବି, ତାପରେ କଣ ହେଇଥିଲା ଆମେ ଜାଣିବା ବ୍ରେକ୍ ପରେ ଗୋଟିଏ, ଏବଂ ଆଜି ଆମେ ଥ୍ୟାଙ୍କ ୟୁ।
ସବୁ ଗୀତ ଗାଇ ନାହାନ୍ତି ଟିକେ ଆମେ ଅନୁରୋଧ କରିବୁ କୋଉ ସେ ଗୀତଟା ଶୁଣି ପାରିବେ କି ଯଦି କିଛି ମନେ ଅଛି ସେ ବାପାଙ୍କର ସବୁ ଗୀତ ମନେ ତ ସେ ହାରି ଯାଇଥିବା ଟିକେ ମୁଖଟା ଗାଇ ଦଉଛି ହାରି ଯାଇଥିବା ଲୋକର କି ଅଛି ଜିଲେ ଜିଲା ନହେଲେ ନାହିଁ ଗୋଟିଏ କାହାଣୀ କହିବାର ଥିଲା କହିଲେ କହିଲା ନହେଲେ ନାହିଁ ଆ ହାରି ଯାଇଥିବା ଲୋକର କି ଅଛି ଜିଲେ ଜିଲା ନହେଲେ ନାହିଁ ଆଉ ଜଣେ କଲର ଅଛନ୍ତି ଆମ ସହିତ ସୁଶାନ୍ତ ଅଛନ୍ତି ରାଉରକେଲାରୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କେପି ଗୁଡ୍ ମର୍ଣ୍ଣିଂ ଓଡ଼ିଶା ନମସ୍କାର ଡକ୍ଟର ସୁଶାନ୍ତ ହଁ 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 ସାର୍ ନମସ୍କାର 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 ଆଜ୍ଞା ମୋର ପ୍ରଶ୍ନ ହେଲା ମିତ୍ରମାନଙ୍କୁ ନମସ୍କାର ଅକ୍ଷୟ ମହାନ୍ତି ଜଣେ ବଟବୃକ୍ଷ ସଙ୍ଗୀତର ଡକ୍ଟର ସୁଶାନ୍ତ ହଁ ହଁ ସାର୍ ନମସ୍କାର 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 ଆଜ୍ଞା ମୋର ପ୍ରଶ୍ନ ହେଲା ମିତ୍ରମାନଙ୍କୁ ନମସ୍କାର ଅକ୍ଷୟ ମହାନ୍ତି ଜଣେ ବଟବୃକ୍ଷ ସଙ୍ଗୀତର ଏବଂ ସର୍ବଗ୍ରାହୀ ସଙ୍ଗୀତଜ୍ଞ ଯେଉଁମାନେ ମାନେ ଓଡ଼ିଶୀ ବାଲା ହିନ୍ଦୁସ୍ତାନୀ ବାଲା ଲାଇଟ୍ ବାଲା ସମସ୍ତେ ଅକ୍ଷୟ ମହାନ୍ତିଙ୍କୁ ଗ୍ରହଣ କରିଥିଲେ ଜଣେ ବିରାଟ ବଡ ସଙ୍ଗୀତଜ୍ଞ ଏବଂ ଅନେକ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ସୃଷ୍ଟି କରିଛନ୍ତି ମିତ୍ରମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟିଏ ସ୍ପେସିଆଲ କ୍ଲାସର ଲୋକ ଗ୍ରହଣ କରିଛନ୍ତି ମାନେ କଣ୍ଠଶିଳ୍ପୀ ଭାବରେ ଯେଉଁମାନେ ଅକ୍ଷୟ ମହାନ୍ତି ଫ୍ୟାନ୍ କ୍ଲବର ପ୍ରୋଗ୍ରାମ କରୁଛନ୍ତି ସବୁ ଅନ୍ୟ ସମସ୍ତେ ବୁଧୁ ଗ୍ରହଣ କରିଥାନ୍ତି ଏକଥା କାହିଁକି ମାନେ ମିତ୍ରମାନଙ୍କର ସମସ୍ତ ସାଧନାର ଅଭାବ ହେଲା ଶିକ୍ଷାର ଅଭାବ ହେଲା ନା ଚେଷ୍ଟାର ଅଭାବ ହେଲା ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ଯୋଉଠି ଅକ୍ଷୟ ମହାନ୍ତିଙ୍କ ଫ୍ୟାନ୍ ସେଇଠି ମୁଁ ଏକ୍ସାକ୍ଟଲି ଆଜିକା ଜେନେରେସନରେ ନୂଆ ଜେନେରେସନରେ ଅକ୍ଷୟ ମହାନ୍ତିଙ୍କ ଗୀତ ଛୋଟ ପିଲାଠୁ ଆରମ୍ଭ କରି ଟିକେ କମ୍ ଜାଣିଛନ୍ତି ଏଇଟାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ କ'ଣ ପାଇଁ ମୁଁ ଜାଣିନି ହୁଏ ସେଇଟା ଜେନେରେସନ ଯୋଉ ରାଜେଶ ଖାନା କହନି ଇଏ ଓ ଏକ ଦୋର ଥା ଇଏ ବି ଏକ ଦୋର ହେଲି ତ ଷ୍ଟିଲ ଆଜିକାଲିର କଳାକାର ରାଜେଶ ଖାନା ଜାଣିଛନ୍ତି ଚିହ୍ନିଛନ୍ତି ହଁ ଯୋଉମାନେ ଶୁଣନ୍ତୁ ଯୋଉମାନେ ସଙ୍ଗୀତକୁ ଭଲ ପାଆନ୍ତି ସଙ୍ଗୀତ କ୍ଷେତ୍ରକୁ ଆସନ୍ତି ସେମାନେ ପ୍ରଥମେ ଅ ମାନେ ଅକ୍ଷୟ ମହାନ୍ତିଙ୍କୁ ଆଗ ଜାଣିବେ ଏକ୍ଜାକ୍ଟଲି ଆଉ ଯୋଉମାନେ ସଙ୍ଗୀତକୁ ଜାଣିନାହାନ୍ତି ତ ସେମାନେ ଅକ୍ଷୟ ମହାନ୍ତି ବିଷୟରେ ବି କହିଲେ ଅକ୍ଷୟ ମହାନ୍ତି ଗୋଟେ ସିଙ୍ଗର ଆଉ ଗ୍ରେଟ୍ ସିଙ୍ଗର ବୋଲି ଜାଣିଥିବେ ସେ ଗୀତ ଭିତରେ ପଶି ନାହାନ୍ତି ତ ଅକ୍ଷୟ ମହାନ୍ତିଙ୍କ ଶ୍ରୋତା ଯୋଉଠି ଅଛନ୍ତି ତ ମୁଁ ସେଇଠିକି ଯାଏ ମତେ ସେମାନେ ଖୋଜନ୍ତି ଯୋଉଠି ଅକ୍ଷୟ ମହାନ୍ତିଙ୍କ ଶ୍ରୋତା ନାହାନ୍ତି ହେ ତ ମୁଁ ସେଇଠିକି ଯାଏନି ଆଜିକାଲି ଦେଖନ୍ତୁ ମେଲୋଡ଼ିରେ ଦେଖିବେ ମୁକେଶ ଗୀତ କିଏ ଗାଉଛନ୍ତି ମୁକେଶଙ୍କ ଗୀତ ମହମ୍ମଦ ରଫିଙ୍କ ଗୀତ କିଏ ଗାଉଛନ୍ତି ଗୋଟାଏ ଦୁଇଟା ହେଲେ ମାନେ ନୂଆ କି ଓଡ଼ିଆ ଡ୍ୟାନ୍ସ ଗୀତ ଆଉ କିଶୋର କୁମାର ଗୀତ ବି ବହୁତ କମିଗଲାଣି ତେଣୁକରି ସେଇ ଯେମିତି ଶ୍ରୋତା ଅଛନ୍ତି ଡକ୍ଟର ସୁଶାନ୍ତ ସୁଶାନ୍ତଙ୍କ ଭଳି ଶ୍ରୋତା ଅଛନ୍ତି ଯୋଉମାନେ ଅକ୍ଷୟ ମହାନ୍ତିଙ୍କ ଫ୍ୟାନ୍ ଅଛନ୍ତି ସେମାନେ ଶୁଣିବେ କିନ୍ତୁ ସେ ଯୋଉ କଥାଟି ପଚାରିଲେ ଶିକ୍ଷାର ଅଭାବ ରହିଗଲା ନା ସଙ୍ଗୀତ ସାଧନାର ଅଭାବ ରହିଗଲା ଚିତ୍ରଭାନୁଙ୍କର ଯେ ସେଇଭଳି କଣ୍ଠଶିଳ୍ପୀଟା ସିଏ ହେଇପାରିଲେ ନାହିଁ ସାଧନା ତ ମୁଁ କେବେ କରିନି ନା ସେ ଯେମିତି କହିଲେ ବଟବୃକ୍ଷ ତଳେ ଆଉ କିଛି ଗଛ ଉଧେଇ ପାରେନି ସେ ବି ସତ କଥା ହେଇଥାଇପାରେ ଏଟାକୁ ସତ କଥା ହେଇପାରେ ସାଧନା ତ ସେ ମୁଁ ଯେମିତି କରିବା କଥା ସକାଳେ ଉଠିକି ରିହାଜ କରିବା କଥା ସେସବୁ ତ ମୋର ନାହିଁ ସେ ମୋର କ୍ଲାସିକାଲ ତ ବର୍ଷେ ଶିଖିଲି ମହେଶ୍ୱରାଙ୍କ ପାଖରେ ତାପରେ ସିଏ ଟ୍ରାନ୍ସଫର ହେଇଗଲା ପରେ ତାପରେ ଆଉ ଗଲିନି କାହା କତିକି ଗଲିନି ଆଉ ତେଣୁକରି ଯାହା ମୁଁ ଗୀତ ଗାଇ ଗାଇକି ଆଉ ଇଏ ସଙ୍ଗୀତକୁ ଆସିଲି ଆଉ ଯାହା ଲୋକ ମାନେ ଲୋକମାନେ ବହୁତ ଜାଗାରେ ତାଳି ଦେଇଛନ୍ତି ବହୁତ ଜାଗାରେ ପ୍ରଥମେ ତ ମୁଁ ଯେତେବେଳେ ଲାଇନ୍କୁ ଆସିଲି ସେତେବେଳେ ବହୁତ ଭୁଲ୍ଭାଲ୍ କଲି ଷ୍ଟେଜ୍ରେ ବହୁତ ଭୁଲ କେତେବେଳେ ଭୁଲ ହେଇଯାଏ ଗୀତ ଇଏ ହେଇଯାଏ ଆଉ ସେ ଭୁଲରୁ ମୁଁ ବହୁତ ଶିଖିଛି ମୁଁ ଭୁଲ କରିକି ଯେଉଁଟା କହନ୍ତି
ଡାଡି ବି କହନ୍ତି ଯେ ଯଦି ହାରିବନି ତାହେଲେ ଜିତି ପାରିବନି, ଟିକେ ହାରିବା ବି ସ୍ୱାଦ ବି ଶିଖିବୁ ମାନେ ଚାଖିବା ଦରକାର। ତ କେଉଁ ଜାଗାରେ ହାରିଛି, ବହୁ ଜାଗାରେ ଝୁଣ୍ଟିଛି, ଆଉ ସବୁଠୁ ଶିଖିଛି ତା ଭିତରୁ। ଆଉ ସେଇ କଥା କହିଲି ଯେ ଅକ୍ଷୟ ମହାନ୍ତିଙ୍କର ସେ ଯେଉଁ ଶ୍ରୋତା ଟିକେ କମିଗଲେଣି, କମିବାରେ ଲାଗିଲେଣି ହେଲା। ତ ସେଇଟା ସେଇଟା କିଛି ହେଇପାରିବନି, ସେଇଟା ଓଡ଼ିଆ ମାନେ ହିଁ ସେ କୋଣାର୍କକୁ ଯଦି ବଞ୍ଚେଇ ରଖିଛନ୍ତି, ପୁରୀ ମନ୍ଦିରକୁ ବଞ୍ଚେଇ ରଖିଛନ୍ତି, ତାହେଲେ ଅକ୍ଷୟ ମହାନ୍ତିଙ୍କୁ ବଞ୍ଚେଇ ଦାୟିତ୍ୱ ଆମେ ଚେଷ୍ଟା କରୁଛୁ, ବାକି ଓଡ଼ିଆ ମାନେ ଚେଷ୍ଟାଟା ବୋଧ ହୁଏ ସେଇଭଳି ହେଉନି କି ବର୍ତ୍ତମାନ ଯେଉଁଭଳି ଭାବେ ଗୀତର ରିମିକ୍ସ ହେଲାଣି, ଗୀତର ରିକ୍ରିଏଟ୍ ହେଲାଣି, ଆପଣଙ୍କ ପାଖରେ ବାପାଙ୍କର ଗୀତର ଗନ୍ତାଘର ଅଛି, ଆପଣ କଣ ନିଜେ ଚାହିଁଲେ ଷ୍ଟୁଡିଓ ଭର୍ସନ କରି ପୁଣି ଥରେ ସେ ଗୀତକୁ ସବୁରି ମୂଳରେ ଅର୍ଥ ଯଦି ସେମିତି ଫାଇନାନ୍ସ ମିଳିବ କି ଅର୍ଥ ମିଳିବ ଡେଫିନେଟଲି ମୁଁ ବହୁତ ମୁଣ୍ଡରେ ବହୁତ ଆଇଡ଼ିଆ ଅଛି, କିନ୍ତୁ ଯେହେତୁ ଅର୍ଥର ଅଭାବ ତ ମୁଁ କିଛି କରିପାରୁନି। ଆଉ ଯଦି ସେଭଳିଆ କେହି ମିଳନ୍ତି ତାହେଲେ ଆପଣ ନିହାତି ବହୁତ ଗୀତ ଅଛି, ବହୁତ ଗୀତ ସେ ଲୋକ ଶୁଣିନାହାନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି ଲେଖା ତାଙ୍କର ଅଛି। ବାପା ଚାଲିଗଲା ପରେ ବାପାଙ୍କର ଡାଇରୀରେ ଏବେ ବି କିଛି ଗୀତ ଥିବ ଯାହାକି ସଙ୍ଗୀତରେ ସଜାଯାଇ ପାରିବ? ବହୁତ ଅଛି, ସେ ଗୀତକୁ ଆପଣ କେବେ ସଜାଇବା ପାଇଁ ଚେଷ୍ଟା ସ୍ୱରରେ ସଜାଇବା ପାଇଁ ଚେଷ୍ଟା କରିଛନ୍ତି? ଗୋଟେ ଥର ସେ ମୁଁ ତ ସ୍ୱର କରି ଜାଣିନି, ମୋ ବଡ ଭାଇ ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ଭଲ, ସେ ବହୁତ ଭଲ ମିତ୍ର, ଭଲ ଭାଇ, ବହୁତ ଭଲ କରନ୍ତି, ବହୁତ ଭଲ ଇଏ କରନ୍ତି। ଆଉ ସେ ଚେଷ୍ଟା ଚଲେଇଛି, ଏବେ ଆରମ୍ଭ କରିଛି ତାର ଟ୍ରାକ କରିକି ସେଇ ଗୀତକୁ ଆମେ ପୁଣି ରିଭାଇଭ କରିବାକୁ ଚେଷ୍ଟା କରୁଛୁ। ବରମପୁର ଅଛନ୍ତି ଲଗ୍ନଜିତ, ନମସ୍କାର। ନମସ୍କାର ଆଜ୍ଞା, କଣ ପ୍ରଶ୍ନ? ମୋର କାମ ସାଙ୍ଗରେ ଟିକେ କଥା ହେବାର ଅଛି। ସେ ଶୁଣୁଛନ୍ତି, ପଚାରନ୍ତୁ। ନମସ୍କାର, ମତେ ଚିହ୍ନି ପାରିଲେ? ଏଇଠି କଣ ଚିହ୍ନିବା ଦରକାର? ମୁଁ କାନ୍ଦା କହୁଛି, ରଶ୍ମିତା ତମ ପୁଅ। ଓ ଆଚ୍ଛା ଆଚ୍ଛା, ମୋ ପାଇଁ ଗୋଟେ ଗୀତଟେ ଆଜି ଗାଇବ ଆପଣ। ହଁ, ଯାଯାବରର ଟାଇଟଲ ଟ୍ରାକ୍ଟା ନିଶ୍ଚୟ ଆମେ ଅନୁରୋଧ କରିବୁ, ଅନୁରୋଧ କରିବୁ। ସବୁ ଲାଷ୍ଟକୁ ସମ୍ପୂର୍ଣ୍ଣ ଟିକେ ଟିକେ ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ସହିତ ଯିବା, ଗୀତ ତ ଆମେ ଶୁଣିବା ନିହାତି ଭାବେ, ଗୀତ ଶୁଣିବା ପାଇଁ ମୁଁ ଅନୁରୋଧ କରିବି। ଏଭଳି କଣ୍ଠଶିଳ୍ପୀ ମାନେ ଯେତେବେଳେ ମଞ୍ଚରେ ଥାନ୍ତି ମଞ୍ଚ ପାଖକୁ ଯାଆନ୍ତୁ। ଥ୍ୟାଙ୍କ ୟୁ ଫୋନ କରିଥିଲେ ଲଗ୍ନଜିତ। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ, ଗୁଡ୍ ମର୍ଣ୍ଣିଂ ସାର। ନମସ୍କାର। ନମସ୍କାର, କଣ ପ୍ରଶ୍ନ? ମୁଁ ସୁରେନ୍ଦ୍ର ମହାପାତ୍ର ଚଣ୍ଡିଖୋଲ ଦର୍ପଣ କହୁଥିଲି। ଆଜ୍ଞା ଆଜ୍ଞା, ଆପଣ ଗାଁ ନାଁ କହିଲେ, ବର୍ତ୍ତମାନ କୁହନ୍ତୁ ପ୍ରଶ୍ନ କଣ? ସାର୍ଙ୍କୁ, ସାର୍ ଯୋଉ କହିଲେ ଅକ୍ଷୟ ମହାନ୍ତି ଶ୍ରୋତା ହୁଏତ ସାର୍ ମଲା ପରେ ଛୋଟ ପିଲା ଶ୍ରୋତା ଜାଣିନଥିଲେ ସାର୍ଙ୍କୁ, ଅକ୍ଷୟ ମହାନ୍ତି ସାର୍ଙ୍କୁ, କିନ୍ତୁ ଏବେ ଜେନେରେସନ ଅକ୍ଷୟ ମହାନ୍ତି ବଞ୍ଚିଥିବା ଅବସ୍ଥାରେ ଯିଏ 3 ବର୍ଷ ହେବ ବି ତାଙ୍କ ଗୀତକୁ ଏବେ ଗୁଣୁଗୁଣୁ କରୁଛି। ଆମର ଗୋଟେ ସାର୍, ମୋର ଗୋଟେ ମେଲୋଡି ଅଛି ଚୁଟକା ଦିଆ, କିନ୍ତୁ ଆମର ଯଦି ସର୍ବପ୍ରଥମ ଆରମ୍ଭ ହେବ ଷ୍ଟେଜରେ ସାର୍ଙ୍କ ଗୀତରୁ ଯୋଉ ସ୍ୱପ୍ନ ସାଗର ଚିଠି ମୋର କିଛି ଚଳେ, ଆମେ ଫାର୍ଷ୍ଟ ଏଇଟା ଦେବୁ, ତାର ସାର୍ଙ୍କର କିଛି ଅନୁଭୂତି କହିବୁ ଆମ ଷ୍ଟେଜରେ, ତାପରେ ପ୍ରୋଗ୍ରାମ ଆରମ୍ଭ କରିବୁ ସାର୍ଙ୍କୁ ପ୍ରଣାମ କରିବୁ। ଦେଖନ୍ତୁ, ତାଳି ଆପେ ଆପେ ବାଜିଲା ଆପଣଙ୍କ ପାଇଁ, ଇଏ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଖୋକା ଭାଇଙ୍କୁ ବଞ୍ଚେଇ ରଖିଛନ୍ତି, ଆପଣମାନେ ଚାହିଁଲେ, ଆମେମାନେ ଚାହିଁଲେ ହିଁ ଆମ ଖୋକା ଭାଇ ବଞ୍ଚିପାରିବେ ନିହାତି ଭାବରେ, ଏବଂ ସେ ବଞ୍ଚିଛନ୍ତି, ସେ କୋଟି କୋଟି ମାନେ ଲୋକଙ୍କ ହୃଦୟ ଭିତରେ ବଞ୍ଚିଛନ୍ତି। ନିଶ୍ଚୟ ଅନୁରୋଧ କରିବୁ, ଯଦି କେତେବେଳେ ସୁବିଧା ସୁଯୋଗ ମିଳୁଛି ତାହେଲେ ଚିତ୍ରଭାନୁ ଭାଇଙ୍କୁ ବି ଆପଣଙ୍କ ମଞ୍ଚକୁ ଡାକନ୍ତୁ, ଏବଂ ମିତ୍ରଭାନୁ ଭାଇଙ୍କୁ ବି ଡାକନ୍ତୁ, ସେ ନିଶ୍ଚିତ ଖୁସି ହେବେ, ସେ ଯୋଉ ମାହୋଲଟା ଆଉ ଟିକେ ଭଲ ଭାବରେ ଜମିଯିବ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଗୀତ ଗାଇବା ପାଇଁ ବହୁତ ଗୁଡ଼ିଏ ଅନୁରୋଧ ଆସିଛି। ଆଉ ଆପଣ ଦେଢ଼ଶାଶୁ ଅଲରେଡି ଗୋଲାପି ଦେଢ଼ଶାଶୁଙ୍କ ରିକ୍ୱେଷ୍ଟ ନ ଫୁଲଫିଲ୍ କଲେ ଘରେ ସ୍ତ୍ରୀ ସ୍ତ୍ରୀ ଝାଡୁପା ହୋମ୍ ଡିପାର୍ଟମେଣ୍ଟ ନା, ହୋମ୍ ଡିପାର୍ଟମେଣ୍ଟ କଥା ଆଉ କଣ, ତ ସେଇଟା ଆଗ ଟିକେ ଠିକ। ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଥିଲି, ଥିଲା ଭିତରେ ତାହାର ଚିଠିଟି, ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ
ମତେ ଲାଗୁଛି ଆପଣଙ୍କ ଦେଶଶ୍ରୀ କେହି ଜଣେ ଏମିତି ବହିରେ ଯେମିତି ଆପଣଙ୍କୁ ଦେଖିବା ପାଇଁ ସବୁ ଆସିଥିଲେ ଖୋକା ମହାନ୍ତିଙ୍କ ଅକ୍ଷୟ ମହାନ୍ତିଙ୍କ ପୁଅ ବୋଲି କେତେ ଏମିତି ଗୋଲାପୀ ଚିଠି ପାଇଛନ୍ତି ତଥାପି ଯୋଉଟା କହିହବ ଯୋଉ ଚିଠିଟା ଏଠି ଉନ୍ମୋଚନ କରିହବ ଘରେ ଯେତେବେଳେ ଆପଣ ବସନ୍ତି ଆପଣ ବି ଏବେ ବି ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗୁଣୁଗୁଣାନ୍ତି ତା ଭିତରେ ଯାଯାବର ଗୀତ ୱାନ୍ ଅଫ୍ ଓଡ଼ିଶାର ଫେଭରେଟ୍ ସଙ୍ଗ୍ ତ ସେଇ ଗୀତଟିର ଗୋଟେ ଭିଡିଓ ମଧ୍ୟ ଆମ ପାଖରେ ଅଛି ଯାଯାବର ମୁଁ ତ ଯୋଉ ମଞ୍ଚକୁ ଯାଏ ଯେମିତି ହେଲେ ରିକ୍ୱେଷ୍ଟ ହବ ଯାଯାବର ଗୀତ ପାଇଁ ଆଉ ସମସ୍ତେ କହନ୍ତି କି ନାଇଁ ମାନେ ତୁ ଏକଲା ଗାଇପାରୁ ସେ ଗୀତଟା ଆଉ କାହା ଭଏସ୍କୁ ସୁଟ୍ କରେନି ସବୁ କହନ୍ତି ଆଉ ମୁଁ ବି ମାନେ ମୋତେ ସେ ଗୀତ ଯେତେବେଳେ ମୁଁ ଆରମ୍ଭ କରେ ମୁଁ ଅଲଗା ଦୁନିଆକୁ ପଳାଏ ମାନେ ମୁଣ୍ଡରେ ଆଉ କିଛି ନଥାଏ ସେ ଗୀତ ଯେତେବେଳେ ମନେ ପଡ଼ିଯାଏ ଖାଲି ତାଙ୍କ କଥା ମନେ ପଡ଼ୁଥିବ ବାପାଙ୍କ କଥା ଖାଲି ମନେ ପଡ଼ୁଥିବ ଆଉ କଥା ମନେ ପଡ଼ୁଥିବ ସେ ଗୀତ ସେ ଗୀତରେ ବି ଗୋଟେ ବହୁତ ବଡ ଷ୍ଟୋରୀ ଅଛି ସେ କେମିତି ହେଲା ଇଏ ସେ ଗୀତ ଯେତିକି ବଡ ଷ୍ଟୋରୀ ବି ସେତିକି ଯାଯାବର ମନବର ସେ ଗୋଟିଏ ଲାଇନ ଲେଖିଥିଲେ ତିନି ମାସ ପରେ ସେକେଣ୍ଡ ଲାଇନ ଆସୁନି ତାଙ୍କୁ ମୁଣ୍ଡରେ ପଶୁନି କଣ କରିବି ମୁଁ କହିଦେବା ଶ୍ରୋତା ମାନେ ଶୁଣୁ ସେଥିରେ ଡାଇରେକ୍ଟର ଥିଲେ ସେ ନିଜେ ବି ଡାଇରେକ୍ଟର ଥିଲେ ଯାଯାବର ମନମର ତାପରେ କଣ ଲେଖିବେ ଆଉ ଆସୁନି ମୁଣ୍ଡକୁ ଆସୁନି ତିନି ମାସ ପରେ ପୁଣି ଆସିଲା ସୀମାହୀନ ଆଶା ମୋର ଲାଇନଟା ସେକେଣ୍ଡ ଲାଇନଟା ଆସିଲା ମନମନ ସେ ମନମନ ସବୁ ପଳେଇ ଆସ ତାଙ୍କ ସବୁ ଇଏ ସୀମାହୀନ ଆଶା ମୋର ନୀତି ଗଡେ ନୀତି ଭାଙ୍ଗେ ସ୍ୱପ୍ନ ଏଇ ଗୀତ ଗୋଟେ ଏପରି ଛୋଟିଆ ଗୀତଟା କିନ୍ତୁ ଲାଇନ ତାର ଛୋଟ ସବୁ କିନ୍ତୁ ପ୍ରତି ମଣିଷ ସେ ଗୀତ ଭିତରେ ତାଙ୍କୁ ନିଜ ଖୋଜିପାରିବ ସମସ୍ତେ ନିଜ ଖୋଜିପାରିବ ସେ ଗୀତରେ ସମସ୍ତଙ୍କ ଲାଇଫରେ ମାନେ ସମସ୍ତେ ଆମେ ଗୋଟେ ସେ ଗୋଟେ କଣ ଗୋଟେ ଫିଲୋସଫିକାଲି ଆମେ ଯାଯାବର ମରିଚିକା ପ୍ରିୟା ମୋର ମାନେ ପ୍ରିୟା ମାନେ ମରିଚିକା ମରିଚିକା ଯେମିତି ପାଣି ଦେଖାଯାଉଥିବ ବହୁତ ଜିନିଷ ଅଛି ତା ଭିତରେ ଆପଣ ଯଦି ଡେପ୍ଥକୁ ଯିବେ ତ ଆପଣ ଦେଖିବେ ପ୍ରତି ମଣିଷ ଭିତରେ ସେଇ ଗୀତଟା ରହିଛି ଆମେ ଚାହିଁବୁ ଦି ଲାଇନ୍ ପ୍ଲିଜ୍ ସେ ମ୍ୟୁଜିକ୍ ନହେଲେ ସେଟା କଣ ଭଲ ଲାଗିବ ଠିକ ଅଛି ମୁଁ ସେମିତି ଗାଇ ଦଉଛି ସେ ଗୀତର ମ୍ୟୁଜିକଟା ହେଲା ବହୁତ ବହୁତ ବଡ ଥିଲା ସେତେବେଳେ ବହୁତ ହ୍ୟାଣ୍ଡସ ବି 32 ହ୍ୟାଣ୍ଡସ ନେଇକି ସେତେବେଳେ ଟାଇମ ଫାର୍ଷ୍ଟ ଟାଇମ୍ ହେଇଥିଲା ଲାଲ ସୀମାହୀନ ଆଶା ମୋର ନୀତି ଗଡ଼େ ନୀତି ଭାଙ୍ଗେ ନୀତି ଗଡ଼େ ନୀତି ଭାଙ୍ଗେ ନୀତି ଗଡ଼େ ନୀତି ଭାଙ୍ଗେ ସ୍ୱପ୍ନର ବାଲି ଘର ବାଲି ଘର ରୁ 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 କ୍ୟା ବାତ୍ ଆମ ପାଖରେ ସେ ଭିଡିଓଟି ଅଛି ଦେଖି ନିଅନ୍ତୁ ସେ ଭିଡିଓଟିରେ ମଧ୍ୟ ସେ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଛନ୍ତି ଏବଂ ସେ ଭିଡିଓ ଡ୍ୟାନ୍ସ ବି ଅଛନ୍ତି ମହାନ୍ତିଙ୍କ ସହିତ ଏବଂ ବାଟ ଆମର ବି ସରିବା ଆଗରୁ ବହୁତ ସାରା କଥା ଆମେ ବି ହେଇଯିବା ଭାଇ ବାହାଘର କେତେ ବର୍ଷ ହେଇଗଲାଣି 2010 ରେ 8 ବର୍ଷ ହେଇଗଲାଣି ପୁଅ ଝିଅ ଝିଅ ଗୋଟେ ପୁଅ ଗୋଟେ ମଝିରେ ମୁଁ ଶୁଣିବାକୁ ପାଇଥିଲି ପୁଅର ଦେହ ବହୁତ ଖରାପ ଥିଲା ବହୁତ ମାନେ ବହୁତ ଅସୁସ୍ଥ ଥିଲା 5 ବର୍ଷ ପୁଅ ତାକୁ ବ୍ରେନ୍ ଟ୍ୟୁମର ହେଇଯାଇଥିଲା ସୁସ୍ଥ ଅଛି ଏବେ ଅପରେସନ୍ ହେଇଯାଇଛି ବର୍ତ୍ତମାନ ସୁସ୍ଥ ଅଛନ୍ତି କୋଉ କ୍ଲାସ୍ରେ ପଢୁଛନ୍ତି ସେମାନେ
ଝିଅ ୱାନରେ ପଢୁଛି ଷ୍ଟାଣ୍ଡାର୍ଡ ୱାନରେ ଆଉ ଇଏ ନର୍ସରୀ ତ ଯାଇଛି ସେମାନେ ବି କେତେବେଳେ ଏମିତି ଆପଣଙ୍କ ସହିତ ଆପଣ ଗୀତ ଗାଇଲା ବେଳେ ଗୁଣୁଗୁଣାନ୍ତି ମତେ ତ ଲାଗେ ଦି ଜଣଙ୍କ ଭିତରୁ କିଏ ଗୋଟେ ଯେମିତି ହେଲେ ହବ ସିଙ୍ଗର ବହୁତ ପଟ୍ଟଶିଳ୍ପୀ ହେବେ ଯେମିତି ତାଙ୍କ ଟେଣ୍ଡେନ୍ସି ମୁଁ କହୁନି ଯେଉଁମାନେ ବି ଦେଖନ୍ତି ତାଙ୍କର ଆକ୍ଟିଭିଟି ମୋ ପୁଅର କି ସେମାନେ ସବୁ ଭାବନ୍ତି କି ଇଏ ଯେମିତି ହେଲେ ଗୋଟେ ମଝିରେ ଯାହା ଆମେ ମିଡିଆରେ ଖବର ପାଇଥିଲୁ କି ବାପାଙ୍କ ଉପରେ ଗୋଟେ ବାୟୋପିକ ଫିଲ୍ମ ହେବାର ଅଛି ଏବଂ ଯୋଉଟାକୁ ଆପଣଙ୍କ ପରିବାର ଆକ୍ସେପ୍ଟ କରୁନାହାନ୍ତି ବାୟୋପିକଟା ଯଦି ପ୍ରକୃତ ଷ୍ଟୋରି ହେବା ଦରକାର ନା ମନଗଡ଼ା କାହାଣୀ ନେଇକି କାହିଁକି କି କାଳ୍ପନିକ ଇଏ କଲା ବେଳକୁ ସବୁଠୁ ବଡ କଥା ହେଲା ଆପଣ ଗୋଟେ ମନେକର ମୁଁ କେପିଙ୍କ ଉପରେ ଫିଲ୍ମ କରିବି ତ ପ୍ରଥମେ ଆପଣଙ୍କୁ ପଚାରିବି ନା ଆପଣ ନଥିଲେ ଆପଣ ଘର ଲୋକଙ୍କୁ ପଚାରିବି ନା ମୁଁ ଗୋଟେ କରିବାକୁ ଚାହୁଁଛି ଆମେ ଅଛୁ ଅକ୍ଷୟ ମାନେ କଣ ଅନାର୍ଥ ଥିଲେ ଭାଇ ଆମେ ସବୁ ଅଛୁ ଯାହା ଯାହା ବି କର ଆମକୁ ପଚାରିବନି ଡେଫିନେଟ କଥା ଏଟା ଗୋଟେ କମନ ସେନ୍ସ କଥା ନା ଆମକୁ ପଚାରିବା ଦରକାର ନା ଆମକୁ ଷ୍ଟୋରି ଲାଇନ୍ ବି ଆପଣଙ୍କୁ ଷ୍ଟୋରି କଥା ନା ଆମକୁ ଗୋଟେ ପରମିସନ ତ ମା ତ ଅଛନ୍ତି ନା ପଚାରିବା କଥା ତାଙ୍କ ସ୍ତ୍ରୀ ତ ଅଛନ୍ତି ନା ତାଙ୍କୁ ପଚାରିବା କଥା ଆମେ ଏଇଟାକୁ ଆମକୁ ବ୍ଲେସିଂ କରନ୍ତୁ ଆମେ କରୁଛୁ ଏଇଟା କିଛି ପଚାରିଲେ ସେ ତାଙ୍କର ପେପର ଫେପର ସବୁ ଦେଇଦେଲେ ଯାହା ହଉ ଆପଣ ମନା କରିଛନ୍ତି ସେତିକି ଆପଣଙ୍କ ପରିବାରକୁ ମଧ୍ୟ ମନା କରିଛନ୍ତି ଲୋକ ମାନେ ମାନେ ଆମେ ନୁହେଁ ସବୁ ଆମ ବହୁତ ବାହାର ଲୋକ ବି ବହୁତ ଲୋକ ବି ସପୋର୍ଟ କରିଛନ୍ତି ଆମକୁ ଡେଫିନେଟଲି ଏଇଟା ଠିକ କଥା ନୁହେଁ ବହୁତ ସପୋର୍ଟ କରିଛନ୍ତି ଏବଂ ଯଦି ବି କେହି ମୁଁ କହିବି ନିହାତି ଯଦି ଅକ୍ଷୟ ମହାନ୍ତିଙ୍କ ଉପରେ କେବେ ବାୟୋପିକ୍ ହବ ନିହାତି ଆମେ ବହୁତ ଖୁସି ହେବୁ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଦେଇକି ଯଦି ଆମେ ଜାଣିବୁ ତାଙ୍କ ଲାଇଫରେ ଗୀତର ଯେତିକି ବଡ଼ ଭୂମିକା ଅଛି ଯଦି ତାକୁ ହିଁ ରିପ୍ରେଜେଣ୍ଟ କରାଯିବ ବୋଧେ 3 ଘଣ୍ଟା ବହୁତ କମ୍ ପଡିବ ନିଶ୍ଚୟ ଆପଣମାନେ ପରମିସନ ନେବା ଦରକାର ପରିବାର ସହିତ କଥା ହେବା ଦରକାର ଥ୍ୟାଙ୍କ ୟୁ ଭେରି ମଚ୍ ଭାଇ ଆପଣ ଯୋଉ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଏଥର ଚିତ୍ରଭାନୁ ଥିଲା ଆଉ ଦିନେ ଆମେ ମିତ୍ରଭାନୁ ଭାଇଙ୍କୁ ବି ଡାକିବୁ ଥ୍ୟାଙ୍କ ୟୁ ଭେରି ମଚ୍ ଭାଇ ବହୁତ ବହୁତ ଧନ୍ୟବାଦ ରହିଲୁ ନମସ୍କାର ମିତ୍ରଭାନୁ ଭାଇ ଆପଣ ରେଡି ଥାନ୍ତୁ ଆଉ ଦିନେ ଆପଣଙ୍କ ପଡିବ ପାଳି ଆଜି ପାଇଁ ବିଦାୟ ନେଉଛୁ ପୁଣି ଥରେ ଦେଖା ହବ ଆଉ ଜଣେ ଅତିଥିଙ୍କୁ ନେଇ ବ୍ରେକ